ବ୍ଲାକରୋଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ଦାବି ପୁଣି ଧରିଲା ଜୋର। ଲୁହାପଥର ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ? ସାମ୍ନାକୁ ଆସିବ ସତ। ଲାଇସେନ୍ସ ନଥିବା ଜାହାଜରେ ଲୁହାପଥର କାରବାରର ଖୋଲିବ ଗୁମର। କେଉଁ ସ୍ୱାର୍ଥରେ ବ୍ଲାକରୋଜ ତଦନ୍ତ ଫାଇଲକୁ ଚାପି ଦେଇଥିଲେ ବିଜେଡି ସରକାର? 2009 ସେପ୍ଟେମ୍ବର 9 ତାରିଖ ପାରାଦୀପ ବନ୍ଦରର 5 କିଲୋମିଟର ଦୂରରେ ବୁଡ଼ିଗଲା ବ୍ଲାକରୋଜ ଜାହାଜ। ଓଡ଼ିଶାରେ ବେଆଇନ ଲୁହାପଥର ଚୋରା ଚାଲାଣ ବଢ଼ିଥିବା ବେଳେ ଏହି ଜାହାଜରେ ଓଡ଼ିଶାରୁ ଚୀନ ଯାଉଥିଲା ଚୋରା ଲୁହାପଥର। ଜାହାଜରେ ବେଆଇନ କାଗଜପତ୍ରରେ ଯାଉଥିଲା 23,843 ଟନ୍ ଚୋରା ଲୁହାପଥର। ପୂର୍ବରୁ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ 2ଟି ଆବେଦନର ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର ସହଯୋଗ ନ କରିବାରୁ ତଦନ୍ତ ଆଗେଇ ପାରିଲା ନାହିଁ ବୋଲି ସିବିଆଇ ସୂଚନା ଅଧିକାର ଆଇନରେ ଦର୍ଶାଇଥିଲା। ପରେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଲା ଯେ ବ୍ଲାକରୋଜ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପୁଣି ଥରେ 2023 ଅଗଷ୍ଟ 30ରେ ହାଇକୋର୍ଟରେ ମାମଲା କଲା ପରେ ଗତ ଏପ୍ରିଲ 15 ତାରିଖର ଶୁଣାଣିରେ ଜାହାଜ ଚଳାଚଳ ମନ୍ତ୍ରଣାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ସିବିଆଇ ଏହାର ତଦନ୍ତ ପାଇଁ ସମ୍ମତି ଜଣାଇଛନ୍ତି। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିବାରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଏବେ ବିଜେପି ସରକାର ତୁରନ୍ତ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ବ୍ଲାକରୋଜ ଜାହାଜର ମାଲିକ ହେଉଛନ୍ତି ସିଙ୍ଗାପୁରର ପାକମାର ସିପିଂ କମ୍ପାନୀର ଏମ୍ଡି CBIକ। କ୍ରାଇମବ୍ରାଞ୍ଚ ତାଙ୍କୁ କୋର୍ଟ ଜରିଆରେ ସିଙ୍ଗାପୁରରୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଜାହାଜରେ ଲୁହାପଥର ବୋହୁଥିବା ଓଡ଼ିଶାର 2 କମ୍ପାନୀ ଥିଲେ FB ମିନେରାଲ୍ସ ଆଣ୍ଡ ରିସୋର୍ସ ଏବଂ ରେକ୍ଟର ମାଇନ୍ସ। ଚୋରା ଚାଲାଣକାରୀ ଖସି ଯାଇଥିବା ବେଳେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି ହେବାରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ସମୁଦ୍ରରୁ ତେଲ କାଢ଼ିବାରେ 17.65 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ସେତେବେଳେ ଏହି ଚୋରା ଲୁହାପଥର ଚାଲାଣ ପଛରେ ଶାସକ ବିଜେଡି ଦଳ ଲୋକ ଥିଲେ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତଦନ୍ତ ନ ହେବାରୁ ଲୁହାପଥର ଚୋରା ଚାଲାଣକାରୀ ଦଣ୍ଡ ପାଇଲେ ନାହିଁ। ଅନ୍ୟପଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଅଧିକାରୀଙ୍କୁ ରାଜ୍ୟବ୍ୟାପୀ ଚାର୍ଟର୍ଡ ଫ୍ଲାଇଟ୍ ବ୍ୟବହାର ପାଇଁ ଅନୁମତି ଦେଇଥିଲେ ସେ ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ମିଳୁନାହିଁ ବୋଲି କହିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏଠି ଏବେ ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ କାହିଁକି ଦେବାକୁ ଚାହିଁନଥିଲେ ବିଜେଡି ସରକାର? ଜାହାଜରେ ବିଦେଶକୁ ଚାଲାଣ ହେଉଥିବା ଏହି ବେଆଇନ ଲୁହାପଥର କାରବାରର ମୁଖ୍ୟ କାରପଟଦାର କିଏ? ସିବିଆଇ ତଦନ୍ତରେ ଖୋଲିବ କି ସେମାନଙ୍କର ମୁଖା? ସେଭଳି ଲକ୍ଷ୍ମୀ ବସ୍ ସେବାରେ 3,178 କୋଟି ଖର୍ଚ୍ଚ ହୋଇଥିଲେ ବି ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳୁନାହିଁ। ସୂଚନା ଅଧିକାର ଆଇନରେ ତଥ୍ୟ ନଦେଲେ ଆସନ୍ତା 24 ତାରିଖରେ ଖାରବେଳ ଭବନ ଆଗରେ ଧାରଣା ଦିଆଯିବ ବୋଲି ଘୋଷଣା କରିଛି ଅଭିଯାନ। ବ୍ୟୁରୋ ରିପୋର୍ଟ, ATV ଓଡ଼ିଶା ଲାଇଭ୍। LIT Luxury Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Odisha. Contact number 067425444690. LIT Luxury Institute of Technology.